ବ୍ଲାକ୍ବୋର୍ଡ଼ରେ କିଛି ଲେଖିବା କୌଣସି ବଡ଼ କଥା ନୁହେଁ, କିନ୍ତୁ ଆପଣ ଦେଖୁଥିବା ଏହି ଛାତ୍ରୀଙ୍କ ଲେଖିବା ଶୈଳୀ ଟିକିଏ ନିଆରା। କର୍ଣ୍ଣାଟକ ମାଙ୍ଗାଲୋରର ଏହି ଛାତ୍ରୀ ଜଣକ ଦୁଇ ହାତରେ ଲେଖିବାକୁ ସକ୍ଷମ। ଲେଖିବାର ଅଦ୍ଭୁତ କୌଶଳ ହାସଲ କରିଛନ୍ତି ଏହି ଛାତ୍ରୀ। ମିରର ଇମେଜ୍ ଲେଖନୀ ଓ ବିପରୀତ ସଦୃଶ ଲେଖନୀ ଭଳି ବିଭିନ୍ନ ଢଙ୍ଗରେ ସେ ଲେଖିପାରନ୍ତି। ମାଙ୍ଗାଲୋରର ଗୋପତକର ଓ ସୁମତକରଙ୍କ ସୁପତ୍ରୀ ହେଉଛନ୍ତି ଷୋହଳ ବର୍ଷିଆ ଛାତ୍ରୀ ଆଦି ସ୍ୱରୂପା। ବର୍ତ୍ତମାନ ସୁଦ୍ଧା ସେ ହାସଲ କରିସାରିଛନ୍ତି ଅନେକ ବିଶ୍ୱ କୀର୍ତ୍ତିମାନ। ଗୋଟିଏ ମିନିଟ୍ରେ ଦୁଇ ହାତରେ 45 ଶବ୍ଦ ଲେଖି ସେ ହାସଲ କରିଛନ୍ତି ବିଶ୍ୱ ରେକର୍ଡ଼। ଆଦି ସ୍ୱରୂପାଙ୍କ ନିଆରା ଲେଖନୀ ଶୈଳୀରେ ପ୍ରଭାବିତ ହୋଇ ଉତ୍ତରପ୍ରଦେଶର ଲତା ଫାଉଣ୍ଡେସନ ପକ୍ଷରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ମାଙ୍ଗାଲୋରର ସ୍ୱରୂପା ଅଧ୍ୟୟନ କେନ୍ଦ୍ରର ଛାତ୍ରୀ ଆଦି ସ୍ୱରୂପାଙ୍କ ପାଖରେ ରହିଛି ଏକା ସାଙ୍ଗରେ ଦୁଇ ହାତରେ ଲେଖିବାର ଅଦ୍ଭୁତ କ୍ଷମତା। ଗୋଟିଏ ସମୟରେ ସେ ବାମ ହାତରେ ମିରର ଇମେଜ୍ ଅକ୍ଷର ଲେଖୁଥିବା ବେଳେ ଡାହାଣ ହାତରେ ସଠିକ୍ ବର୍ଣ୍ଣମାଳା ଲେଖିଦିଅନ୍ତି। ସ୍ୱରୂପା ଅଧ୍ୟୟନ କେନ୍ଦ୍ର ନିର୍ଦ୍ଦେଶକ ତଥା ଆଦି ସ୍ୱରୂପାଙ୍କ ବାପା ଗୋପାଳ ଗାତକର କୁହନ୍ତି ଯେ ଚଳିତ ବର୍ଷ ସ୍କୁଲରେ ପାଦ ନ ଦେଇ ସେ SSLC ପରୀକ୍ଷା ଦେଇଛନ୍ତି। ଆଦି ସ୍ୱରୂପା ୟୁନି ଡାଇରେକ୍ସନାଲ, ଓପୋଜିଟ୍ ଡାଇରେକ୍ସନାଲ, ରାଇଟ୍ ହ୍ୟାଣ୍ଡ ସ୍ପିଡ୍, ଲେଫ୍ଟ ହ୍ୟାଣ୍ଡ ସ୍ପିଡ୍, ରିଭର୍ସ ରନିଂ, ମିରର ଇମେଜ୍, ହେଟେରୋଟୋପିକ୍, ହେଟେରୋଲିଙ୍ଗୁଇଷ୍ଟିକ୍, ଏକ୍ସଚେଞ୍ଜ, ଡ୍ୟାନ୍ସିଂ ଓ ବ୍ଲାଇଣ୍ଡ ଫିକ୍ସନ୍ ଟାଇପ୍ ରାଇଟିଂ କରିପାରନ୍ତି। ನಾನು ಆಂಬಿಡೆಕ್ಸ್ಟ್ರಸ್ ಅಂದ್ರೆ ಎರಡು ಕೈಲಿ ಸಹ ಬರೀತೇನೆ, ಎರಡು ಕೈಯಲ್ಲಿ ಬರೆದು ಒಂದು ರೆಕಾರ್ಡ್ ಮಾಡಿದ್ದೇನೆ, ಎಕ್ಸ್ಕ್ಲೂಸಿವ್ ವರ್ಲ್ಡ್ ರೆಕಾರ್ಡ್ ಅಂತ। ಮೊದಲನೇದು ಯುನಿ ಡೈರೆಕ್ಷನಲ್, ಸೆಕೆಂಡ್ ಒನ್ ಅಪೋಸಿಟ್ ಡೈರೆಕ್ಷನ್, ಥರ್ಡ್ ಒನ್ ರೈಟ್ ಹ್ಯಾಂಡ್ ಇದು ಸ್ಪೀಡ್, ಲೆಫ್ಟ್ ಹ್ಯಾಂಡ್ ಇದು ಸ್ಪೀಡ್, ಅದೆರಡು ನಂದು ಸೇಮ್ ಉಂಟು, ರೈಟ್ ಹ್ಯಾಂಡ್ ಲೆಫ್ಟ್ ಹ್ಯಾಂಡ್ ಸೇಮ್ ಸ್ಪೀಡ್ ಉಂಟು. ಅಂದರೆ 1 ನಿಮಿಷದಲ್ಲಿ 36 ವರ್ಡ್ಸ್ ಅನ್ನು ಬರೀತೇನೆ. ಅದಾದಮೇಲೆ ಮಿರರ್ ಇಮೇಜ್, ರಿವರ್ಸ್ ರನ್ನಿಂಗ್, ಡ್ಯಾನ್ಸಿಂಗ್, ಎಕ್ಸ್ಚೇಂಜ್ ಮತ್ತು ಬ್ಲೈಂಡ್ ಫೋಲ್ಡ್, ಕಣ್ಣು ಮುಚ್ಚಿ ಸಹ ಎರಡು ಕೈಯಲ್ಲಿ ಬರೀತೇನೆ. ଦୁଇ ହାତରେ ଲେଖିବା କ୍ଷମତା ରଖୁଥିବା ଆଦି ସ୍ୱରୂପା ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ଗୋଟିଏ ଉପନ୍ୟାସ ସେ ଲେଖିସାରିଥିବା ବେଳେ ଆଉ ଏକ ଉପନ୍ୟାସ ଲେଖିବା ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ସେ ସଙ୍ଗୀତ ମଧ୍ୟ ରଚନା କରନ୍ତି। କେବଳ ସେତିକି ନୁହେଁ, ଚିତ୍ର ଆଙ୍କିବା ଓ ଅନ୍ୟାନ୍ୟ କଳାରେ ମଧ୍ୟ ସେ ସିଦ୍ଧ ହସ୍ତ। ଆଦି ସ୍ୱରୂପାଙ୍କ ବାପା ଗୋପାଦଗର ଚଳାନ୍ତି ଏକ ଶିକ୍ଷା ଅନୁଷ୍ଠାନ, ଯାହାର ନାମ ସ୍ୱରୂପା ଅଧ୍ୟୟନ କେନ୍ଦ୍ର। ଏହି ଅନୁଷ୍ଠାନରେ ସେ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଶିକ୍ଷା ଦେବା ଅପେକ୍ଷା ବାହ୍ୟ ଶିକ୍ଷା ଦେବା ଉପରେ ଅଧିକ ଧ୍ୟାନ ଦିଅନ୍ତି। ସ୍ୱରୂପା ବିଦ୍ୟା କେନ୍ଦ୍ର ମୁଖ୍ୟତଃ ସ୍କୁଲ ଶିକ୍ଷା ଅପେକ୍ଷା ସଙ୍ଗୀତ, ଚିତ୍ରାଙ୍କନ, ନାଟକ ଓ ଅନ୍ୟାନ୍ୟ ଗତିବିଧି ବିଷୟରେ ଅଧିକ ଶିକ୍ଷା ଦେଇଥାନ୍ତି। ଶିକ୍ଷଣ ଜାଗୃତି ଯାତ୍ରା କଳେଦ 9 ବର୍ଷ ಮಾಡಿದೆವು. ಹಾಗಾಗಿ ಆದಿಯ ಒಂದು 10 ಟ್ಯಾಲೆಂಟ್ ಅಂದರೆ ಎಲ್ಲ ಮಕ್ಕಳಿಗೆ ಸ್ವರೂಪ ಎಜುಕೇಷನ್ ಮೆಥಡಿಂದ ಯಾರಿಗೂ ಯಾವುದೇ ವಿದ್ಯಾರ್ಥಿಗೆ 10 ಟ್ಯಾಲೆಂಟ್ ಅನಾಯಾಸವಾಗಿ ದಕ್ತದೆ ಅನ್ನೋದನ್ನು ಹೇಳಲಿಕ್ಕೆ ಸಾಧ್ಯ ಆಗ್ತಾ ಇದೆ. ಹಾಗಾಗಿ ಆ ಪುಸ್ತಕದ ವಿಚಾರಗಳನ್ನು ಮಾತ್ರ ತಿಳ್ಕೊಳ್ಳುವ ಕಾರಣಕ್ಕೆ ಮಕ್ಕಳಿಗೆ ಬೇರೆ ಲೋಕ ಇಲ್ಲದ ಕಾರಣ ಅಲ್ಲಿ ಪೋರ್ಷನ್ ಮುಗಿಸೋದೊಂದೇ ಅವರಿಗೆ ಒಂದು ಟಾರ್ಗೆಟ್ ಆಗಿರುವ ಕಾರಣಕ್ಕೆ ಬೇರೆ ಸಾಮರ್ಥ್ಯಗಳು ಕಡಿಮೆ ಆಗ್ತಾ ಇದೆ. ಇಲ್ಲಿ 10 ಟ್ಯಾಲೆಂಟನ್ನು ಯಾವುದೇ ವಿದ್ಯಾರ್ಥಿ ಬೆಳೆಸ್ಕೊಳ್ಳಿಕ್ಕೆ ಸಾಧ್ಯ ಅನ್ನೋದನ್ನು ಪ್ರೂವ್ ಮಾಡಲಿಕ್ಕೆ ಆದಿಯನ್ನು ಆ ರೀತಿಯಲ್ಲಿ ಮಾಡೆಲ್ ಮಾಡಿಕೊಂಡಿದ್ದೇವೆ. ଏବେ ଏକ ନୂଆ କୀର୍ତ୍ତିମାନ କରିବା ଦିଗରେ ଅଗ୍ରସର ଆଦି ସ୍ୱରୂପା। ବର୍ତ୍ତମାନ ସେ ଗୋଟିଏ ଥରରେ 16 ଜଣଙ୍କ କଥା ଶୁଣି ଲେଖିବାକୁ ପ୍ରୟାସ କରୁଛନ୍ତି। ରୁବି କ୍ୟୁବ୍, ସ୍ପିଡ୍ ବକ୍ସ ଓ ମିମିକ୍ରିରେ ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ କରିବା ତାଙ୍କ ଜୀବନର ମୂଳ ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ଇଟିଭି ଭାରତ। ଚବିଶ ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଇଟିଭି ଭାରତ ଆପ୍।